ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭୋଦୟ। ଆଜିକାର ଆମର ରୋଷେଇ ହେଉଛି କ'ଣ? ଗଜା ମୁଗ ଚାଟ୍। ଏଇଟା କେମିତି କରନ୍ତି ନା, ଗଜା ମୁଗ 100 ଗ୍ରାମ, ପିଆଜ କଟା ଗୋଟାଏ, ମାନେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିଦେବେ, ମିଠା ତେନ୍ତୁଳି ଚଟଣି 2 ଚାମଚ, ଚାଟ୍ ମସଲା 1 ଚାମଚ, ଭଜା ବାଦାମ ମଞ୍ଜି 2 4 ଚାମଚ, କଳା ଲୁଣ 2 ଚାମଚ, କଟା ଧନିଆ ପତ୍ର ଅଳ୍ପ କିଛି, ଆମ୍ବ କଷିଆ ଅଦା ଗୋଟେ ଖଣ୍ଡ, ତାକୁ ଛୋଟ ଛୋଟ ପିସ୍ କାଟିଦେବେ, ଲେମ୍ବୁ ରସ ହେଉଛି 2 ଚାମଚ, କଟା କଞ୍ଚା ଲଙ୍କା 1 ଚାମଚ ଓ ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ ହେଉଛି, ପୂର୍ବ ରାତ୍ରିରୁ ଗୋଟା ମୁଗକୁ ବତୁରାଇ ଗୋଟେ କପଡ଼ାରେ ବାନ୍ଧି ବାଟି ଭିତରେ ରଖି ତା ଉପରେ ଢାଙ୍କୁଣୀ ଦେଇ ବନ୍ଦ କରି ରଖିଲେ ତା ପରଦିନ ସକାଳୁ ଏହା ଗଜା ହୋଇଯିବ। ଗୋଟିଏ ବଡ଼ ପାତ୍ରରେ ଗଜାମୁଗ ନିଅନ୍ତୁ। ଉପରେ ଦିଆଯାଇଥିବା ସମସ୍ତ ସାମଗ୍ରୀକୁ ଗଜାମୁଗରେ ଭଲ ଭାବରେ ମିଶାନ୍ତୁ। ପରିବେଷଣ କରିବା ପୂର୍ବରୁ ଚାଟ୍ ମସଲା ଓ କଟା ଧନିଆ ପତ୍ର ଉପରେ ପକାଇ ପରିବେଷଣ କରନ୍ତୁ। ଏଇଟା ହେଉଛି ଗଜାମୁଗ ଚାଟ୍। ଆଉ ଗୋଟିଏ ରୋଷେଇ ସହିତ କାଲି ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।